ଅଳିଆ ଆବର୍ଜନା ତାଙ୍କ ସାର୍ଟ ପ୍ୟାଣ୍ଟ ପୋଷାକରେ ବୋଝେଇ କରୁଛନ୍ତି ଅଳିଆ। ସଚେତନତା ପାଇଁ ପରିବେଶବିତ ପାଲଟିଛନ୍ତି ଆବର୍ଜନାର ରୋବଟ। ଦେଖନ୍ତୁ ଏହି ଡଷ୍ଟବିନ୍ରେ ତିଆରି ରୋବଟ ଭଳି ଦିଶୁଥିବା ବ୍ୟକ୍ତିଙ୍କୁ ମଣିଷ ରୋବଟ ରୂପ ଧାରଣ କରିବା ଦେଖିଥିବେ। ହେଲେ ତାଙ୍କର ଏହି ଅଳିଆ ଆବର୍ଜନା ପ୍ରେମ କାହିଁକି ଜାଣି ରଖନ୍ତୁ। ଏହି ବ୍ୟକ୍ତି ଜଣକ କୌଣସି ପାଗଳ ନୁହନ୍ତି। ଅଳିଆ ଆବର୍ଜନାକୁ ପୋଷାକ କରି ରାସ୍ତାରେ ବୁଲୁଥିବା ବ୍ୟକ୍ତି ଜଣକ ଅଟନ୍ତି ଆମେରିକାର କାଲିଫର୍ଣ୍ଣିଆର ପରିବେଶବିତ୍ ରବ୍ ଗ୍ରୀନଫିଲ୍ଡ। ଅଳିଆ ଆବର୍ଜନା ବିଷୟରେ ନିଆରା ଢଙ୍ଗରେ ସଚେତନ ସୃଷ୍ଟି ପାଇଁ ସେ ଧାରଣ କରିଛନ୍ତି ଏହି ଅଜବ ବେଶ। ତାଙ୍କର ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ପୋଷାକରେ ଅଳିଆ ରହିପାରୁଛି। ସେ ଅଳିଆକୁ କରିପାରିଛନ୍ତି ଫ୍ୟାସନ୍ ଏଲିମେଣ୍ଟ। ସେ ଏହାଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ମାସେକାଳ ସେ ବୁଲିଥିଲେ ଏହି ଅଜବ ପୋଷାକ ପିନ୍ଧି। ଏହି ସମୟ ମଧ୍ୟରେ ସେ ନିଜେ ସୃଷ୍ଟି କରିଥିବା ସମସ୍ତ ଅଳିଆକୁ ଏହି ପୋଷାକରେ ରଖି ଚାଲିଥିଲେ। ସମସ୍ତଙ୍କୁ ଜଣାଇଥିଲେ ଆମେ କେତେ ଅଳିଆ ସୃଷ୍ଟି କରୁ। ମାତ୍ର କେହି ସପ୍ତାହରେ ତାଙ୍କ ପୋଷାକ ବୋହିଥିବା ଅଳିଆର ଓଜନ 38 କିଲୋ ହୋଇଯାଇଥିଲା। ସେ ଖାଇଥିବା ମିଲ୍, ସ୍ନାକ୍ସ, ପ୍ୟାକେଟ୍ ଜରିଠୁ ଆରମ୍ଭ କରି ପାଣି ବୋତଲ ଇତ୍ୟାଦି ବୋଝାଇ ହୋଇଥିଲା ତାଙ୍କ ପୋଷାକର ପାଉଚରେ। ତାଙ୍କ ଏହି ପ୍ଲାଷ୍ଟିକ୍ ପୋଷାକର ହାତ, ଗୋଡ଼ ଓ ପିଠିରେ ଥିବା ପାଉଚରେ ଭର୍ତ୍ତି ହୋଇଯାଇଥିଲା ଅଳିଆ। ଆବର୍ଜନା କୁଣ୍ଡ ପାଲଟିଥିବା ଦୂରରୁ ଏକ ରୋବଟ୍ ଭଳି ଦେଖାଯାଉଥିଲେ ରବ୍। ଏହାଦ୍ୱାରା ତାଙ୍କ ଉଦ୍ଦେଶ୍ୟ ସାଧିତ ହୋଇଥିଲା। ଲୋକେ କେତେ ଅଳିଆ ସୃଷ୍ଟି କରନ୍ତି ତାହା ବିଷୟରେ ସଚେତନ ହୋଇଥିଲେ। ରବ୍ ଜଣାଇଥିଲେ ଯେ ଆମେ ଅଜାଣତରେ ବହୁ ଅଳିଆ ଆବର୍ଜନା ସୃଷ୍ଟି କରୁଛୁ। ଏହି ଅଳିଆକୁ ଏବେଠୁ ନ ସମ୍ଭାଳିଲେ ପୃଥିବୀ ଭବିଷ୍ୟତରେ ଡଷ୍ଟବିନ୍ରେ ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।